ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଉଛି ଗୋଟେ ଛୋଟ ଗପକୁ ନେଇ ତିଆରି କରିଛି। ଗପକୁ ଶୁଣନ୍ତୁ, ଗପରୁ କିଛି ଶିଖିପାରିବା ଆଉ ଆଗକୁ ବଢ଼ିପାରିବା। ତେଣୁ ଗପକୁ ଜମା ବି ସ୍କିପ୍ କରିବେନି, ଶେଷ ଯାଏଁ ଦେଖନ୍ତୁ ଗପରୁ କ'ଣ ମିଳୁଛି ଆମକୁ। ଓକେ, ଚାଲନ୍ତୁ ଗପକୁ ଆରମ୍ଭ କରିବା। ଛୋଟ ପଦ, ବଡ଼ ମନୋବଳ। ରାଜେଶ ଗୋଟିଏ ଛୋଟ ଗାଁରେ ଗରିବ ପିଲାଟିଏ। ପଢ଼ାରେ ମଧ୍ୟମ, ଘରେ ଅବସ୍ଥା ଖରାପ ଥିଲା। ବହୁତର ବହୁତ ଲୋକ ଅନେକ କଥା କହୁଥିଲେ, "ତୁମେ କିଛି କରିପାରିବନି, ତୋର ଲିମିଟ୍ ଏତିକି, ତୁମେ କିଛି ବି କରିପାରିବ ନାହିଁ, ତୁମ ଦ୍ୱାରା କିଛି ହେବ ନାହିଁ।" ଏହିପରି ଅନେକ ଲୋକ ଅନେକ କଥା କହୁଥିଲେ। କିନ୍ତୁ ରାଜେଶଙ୍କ ମା ସବୁବେଳେ କହୁଥିଲେ, "ବାବାରେ, ଲିମିଟ୍ କାଗଜରେ ଲୋକେ ଲେଖିଥାନ୍ତି, ସତ ଲିମିଟ୍ ହୃଦୟରେ। ତୁମେ ଯେତେ ସେଟ୍ କର, ସେତେ ଛୋଟ ପଦ ରଖ, କିନ୍ତୁ ବଡ଼ ମନୋବଳ।" ସେ କଥାକୁ ମନରେ ରଖି ରାଜେଶ ପ୍ରତିଦିନ 4 କିଲୋମିଟର ଦୂରରେ ଥିବା ଛୋଟ ସ୍କୁଲରେ ପାଠ ପଢ଼ିବାକୁ ଯାଉଥିଲା। ପାଖରେ ବୁକ୍ ବହିଗୁଡ଼ିକ ନଥିଲା, କିନ୍ତୁ ଲୋକଙ୍କ ପୁସ୍ତକ ଆଣି ରାତିରେ ପଢ଼ୁଥିଲା। ବର୍ଷ ଗୁଡ଼ିକ ପରେ ସେ ସେମ୍ ଗାଁରୁ ଆଇଏଏସ୍ ଅଫିସର ହେଲା। ଗାଁରେ ଫେଲିସିଟେସନ୍ ସମୟରେ ସେ କହିଲା, "ମୋ ସଫଳତାର ରହସ୍ୟ ମାର୍କ ନୁହେଁ କି ମନି ନୁହେଁ। ମୋର ସବୁଠୁ ବଡ଼ ଷ୍ଟ୍ରେନ୍ଥ ଛୋଟ ପଦ, ବଡ଼ ମନୋବଳ।" ହଁ ବନ୍ଧୁଗଣ, ଏଇ ଗପରୁ ଆମେ ଏହା ଶିଖିଲୁ ଯେ ଜୀବନରେ ସୁଯୋଗ କମ୍ ହୋଇପାରେ, ସାଧନା କଷ୍ଟକର ହୋଇପାରେ, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଓ ଛୋଟ ପଦର ଅଭ୍ୟାସ ସବୁ ଲିମିଟକୁ ଭାଙ୍ଗିଦିଏ। ହଁ ସାଙ୍ଗମାନେ, ଦୃଢ଼ ଇଚ୍ଛାଶକ୍ତି ଥିବା ଦରକାର ଆଉ ଲୋକଙ୍କ କଥାକୁ ନ ଶୁଣିବା ଦରକାର ଆଉ ଇଚ୍ଛାଶକ୍ତି ବଢ଼ାଇବାର ଅଛି, ଆଗକୁ ବଢ଼ିବାର ଅଛି। ଗପ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏମିତି ଛୋଟ ଛୋଟ ଗପ ଆପଣମାନେ ଦେଖିବାକୁ ପାଇପାରିବେ।